Hi guys, welcome to my new fresh vlog। ବ୍ୟସ୍ତବହୁଳ ଜୀବନରେ ସାଙ୍ଗମାନେ, ବୁଲିବାକୁ ସମୟ ମିଳେନି। ଯେତେବେଳେ ବି ଟିକେ ଫାଙ୍କା ମିଳେ, ଆମେ ବୁଲି ଆସୁ ସମୁଦ୍ର କୂଳ ଆଡ଼େ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ ବୁଲିବାର ମଜା ହିଁ କିଛି ଅଲଗା। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗିଲା। ସମୁଦ୍ର କୂଳକୁ ଆସି ସାରିଲା ପରେ ମନଟା ପୁରା ଫ୍ରେଶ୍ ଲାଗିଲା। ସାଙ୍ଗମାନେ, ବର୍ତ୍ତମାନର ମୌସୁମୀର ହାଲ ତ ଆପଣମାନେ ଜାଣିଛନ୍ତି। ମଝିରେ ମଝିରେ ଖାଲି ତୁଆକୁ ତୁଆ ବର୍ଷା ହେଉଛି। ସେଇଥିରେ ସମୁଦ୍ର କୂଳରେ ଯୋଉ ସୁଲୁସୁଲିଆ ପବନ, ଦେଖନ୍ତୁ ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡିଓ ଗୁଡ଼ିକ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, ଏହି ଥଣ୍ଡା ଥଣ୍ଡା କୁଲ କୁଲ ପାଗରେ ଲୋକମାନେ ବି ଗାଧେଇବାକୁ ବି ସୁଯୋଗ ଛାଡୁନାହାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସମୁଦ୍ର ମଝିରେ ବସିକି ଲୋକମାନେ ଗାଧେଇବାରେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇଭଳି ସମୁଦ୍ରରେ ଗାଧେଇବାକୁ ପସନ୍ଦ ଥିବ, ନିହାତି ଗୋଟେ କମେଣ୍ଟ କରିବେ। ସାଙ୍ଗମାନେ, ସତ କହିଲେ ପୁରୀ ଆସିକି ଜଗାକୁ ଦର୍ଶନ କରିକି ଯଦି ସମୁଦ୍ର କୂଳରେ ଟିକେ ପାଦ ନ ପଡିବ, ସେଥିରେ କଣ ମନ ବୁଝିବ? ଏଥିପାଇଁ ତ ସାଙ୍ଗମାନେ, ସମୁଦ୍ର କୂଳ ଦେଖିବେ ସବୁବେଳେ ଗହଳ ଚହଳ, ଲୋକମାନଙ୍କର ଗହଳି ଲାଗି ରହିଥିବ ଏଠାରେ। ଏଇଭଳିଆ ପାଗକୁ ଲୋକମାନଙ୍କୁ ଦେଖି ସମୁଦ୍ରର ଲହଡି ବି କିଛି କମ ନାହିଁ। ଦେଖନ୍ତୁ, କେମିତି କେତେ ସୁନ୍ଦର ଭାବରେ ଉଚ୍ଚା ଲହଡି ନାଚି ନାଚିକି ଆସୁଛି। ସମୁଦ୍ର କୂଳ ଆସିଲେ କିଏ କେତେ ପ୍ରକାରର ଏନ୍ଜୟ କରନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲା ଦୁଇ ଜଣକୁ, ସିଏ କେମିତି ବାଲିରେ ଖେଳି ଖେଳିକି ଏନ୍ଜୟ କରୁଛନ୍ତି। ତାଙ୍କ ଘର ଲୋକ କଣ କରୁଛନ୍ତି, ସେଥିରେ ଚିନ୍ତା ନାହିଁ। ସେମାନେ ତାଙ୍କର ବାଲିରେ ଖେଳିବାରେ ବ୍ୟସ୍ତ। ଏପଟେ ଦେଖନ୍ତୁ, ଶଙ୍ଖ ଦୋକାନ ପାଖରେ କେତେ ଗହଳି ଲାଗିଛି। ଲୋକମାନେ ଶଙ୍ଖ କିଣୁଛନ୍ତି। ଯେହେତୁ ଏଇଟା ପୁରୀ ସମୁଦ୍ର କୂଳ, ଶଙ୍ଖ ଜିନିଷ ବହୁତ ସୁବିଧା ଓ ଶସ୍ତାରେ ମିଳେ, ତ ସେଥିପାଇଁ ଲୋକମାନେ ଶଙ୍ଖ ଏଠୁ ନେଇଥାନ୍ତି। ସାଙ୍ଗମାନେ, ଆଜିର ସମୁଦ୍ର କୂଳର ଭିଡିଓ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।